ସ୍ୱାଗତ ଦର୍ଶକ ବନ୍ଧୁ। ମୁଁ ଆଜି ଚଣା ତରକାରୀ କରିବାକୁ ଯାଉଛି। ପ୍ରଥମେ ମୁଁ କ'ଣ କରିଛି ନା ଚଣା ଆଳୁକୁ ସିଝେଇ ରଖିଦେଇଛି। ବର୍ତ୍ତମାନ ମୁଁ ତେଲରେ କିଛି ଚିନି ପକାଇ ଦେଇ ତା କଲର୍ କରିନେଇଛି। ସେଥିରେ ତେଜପତ୍ର ଆଉ ପିଆଜ ଦେଇ ଟିକେ ଭାଜି ନେଉଛି। ପିଆଜ ଭାଜି ହୋଇଗଲା ପରେ ସେଥିରେ ମୁଁ ବାଟି ରଖିଥିବା ଅଦା ଆଉ ରସୁଣ ପେଷ୍ଟକୁ ପକାଇବି। ବର୍ତ୍ତମାନ ପିଆଜ ଭଜା ଚାଲିଛି। ହେଇଗଲା ପରେ ପିଆଜର କଲର୍ ଚାଲି ଆସିଲାଣି। ଏବେ ଆମେ ସେଥିରେ ପକାଇବା ଆମର ଅଦା ଆଉ ରସୁଣ ପେଷ୍ଟକୁ ପକାଇ ତାକୁ ଟିକେ କଷି ନେବା। ସେଥିରେ ଟିକେ ହଳଦୀ ଆଉ ଟିକେ ପକାଇବା ଆମର ମିଟ୍ ମସଲା, ଟିକେ ଲୁଣ ପକାଇଦେବା, ତାକୁ ଟିକେ କଷି ନେବା। ଟିକେ କଷି ହୋଇଗଲା ପରେ ସେଥିରେ କାଟି ରଖିଥିବା ଟମାଟୋ ଆଉ ଧନିଆ ପତ୍ରକୁ ପକାଇ ଦେଇ କଷି ନେବା। ବର୍ତ୍ତମାନ ଟମାଟୋ ଆଉ ଧନିଆ ପତ୍ରକୁ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ କଷି ନେବା। ଟମାଟୋ ଆଉ ମସଲା କଷି ହୋଇଗଲା ପରେ ଟିକେ ଅଳ୍ପ ପାଣି ଦେଇଦେବା, କିଛି ସମୟ ପାଇଁ ଛାଡ଼ିଦେବା ଟିକେ ଟମାଟୋଟା ସିଝିଯିବା ପାଇଁ। ତାପରେ ତାକୁ ମଝିରେ ମଝିରେ କଷୁଥିବା ଟମାଟୋ ସିଝିବା ପର୍ଯ୍ୟନ୍ତ। ଟମାଟୋ ସିଝି ହୋଇଗଲା ପରେ ସିଝାଇ ରଖିଥିବା ଆଳୁ ଆଉ ଚଣାକୁ ଆମେ ସେଥିରେ ପକାଇ ନେବା। ବର୍ତ୍ତମାନ ହେଇଗଲାଣି, ସେଥିରେ ଆମେ ଚଣା ଆଉ ଆଳୁକୁ ପକାଇଦେବା। ତାକୁ ବର୍ତ୍ତମାନ କଷି ନେବା, କିଛି ସମୟ ପାଇଁ କଷି ନେବା ଭଲସେ। କଷି ହୋଇଗଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ପୁଣି ତାକୁ ଟିକେ ଡାଙ୍ଗେଇ ଦେଖିଦେବା କେତେ ପାଣି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଯେତେ ବହଳିଆ କରିବା ପାଇଁ ଚାହିଁଲେ କରିପାରିବେ, ଟିକେ ପାଣି କରିବା ପାଇଁ ଚାହିଁଲେ କରିପାରିବେ। ମୁଁ ଯେହେତୁ ଭାତରେ ଆମେ ଖାଇବୁ ସେଥିପାଇଁ ଟିକେ ପାଣି କରିଛି। ଆଉ ଲାଷ୍ଟରେ ଗରମ ମସଲା ପକାଇ ତାକୁ ଗୋଟିଏ ଜାଗାକୁ କାଢ଼ି ଦେଇଛି। ଶେଷରେ ସେଥିରେ ମୁଁ ଧନିଆ ପତ୍ର ପକାଇ ଗୋଟିଏ ଜାଗାକୁ ବାହାର କରିନେଇଛି। ଏବେ ପ୍ରସ୍ତୁତ ହୋଇଗଲା ଚଣା ତରକାରୀ। ଆପଣମାନେ ଚାହିଁଲେ ନିଜେ ପ୍ରସ୍ତୁତ କରି ଘରେ ଖାଇପାରିବେ।